ଭାଇ, ଆଜି ହେଉଛି ଆମର ଗୋପୀନାଥପୁରରେ ଆମର ବଡ଼ ଭାଇ ଅନ୍ତର୍ଯାମୀ ସ୍ୱାଇଁ ତାଙ୍କ ଝିଅର ବାହାଘର ଦିନ। କିନ୍ତୁ ଦୈବ ଦୁର୍ଘଟଣା ପାଇଁ ଯେଉଁ ପ୍ରକାର ବର୍ଷା ହେଉଛି, ଆମେ ସମ୍ପୂର୍ଣ୍ଣ ହଇରାଣ ହେଇଯାଇଛୁ। ଏଠି ଆମର ରାଜା ବାବୁ ବର୍ତ୍ତମାନ ବୁଲେଟ୍ରେ ଜିକମିକ୍ କରୁଛନ୍ତି, କିନ୍ତୁ ବର୍ଷାର ନିଘା ନାହିଁ। କାହିଁକିନା ଭଉଣୀ ବାହାଘର ଯେତେ ଟେନସନ୍ ଆସିଲେ ବି, ଯେତେ ବର୍ଷା ଆସିଲେ ବି ସେ ସମ୍ଭାଳି ପାରିବେ। ଦେଖନ୍ତୁ, ଇଏ ଯେଉଁ ବ୍ଲଗ୍ ଭିଡ଼ିଓ ଆପଣ ଦେଖିପାରୁଥିବେ, ବର୍ଷାରେ କ'ଣ ହେଲାଣି ଆମ ହାଲତ। ପ୍ରବଳ ବର୍ଷା, ତା ସହିତ ଟେଣ୍ଟ ବି ଉପରୁ ପାଣି ହେଲାଣି। ଏତେ ପାଲ ପକେଇକି ଆମେ ସମ୍ଭାଳି ପାରୁନୁ। ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଯିଏ କର୍ତ୍ତା, ସିଏ ବି ଚାଲି ଚାଲି ଯାଉଛନ୍ତି। ଭାରି ଲୋକ ବି ସମସ୍ତେ ପରିଶାନ। ଦେଖନ୍ତୁ, ବର୍ଷା ବର୍ଷା ଲାଗି କିଛି କରିହେଉନି। ସବୁ ମାନ୍ୟବର ମୁଖ୍ୟ ମୁଖ୍ୟ ଲୋକମାନେ ବସିଛନ୍ତି। ତା ସହିତ ଆମର ଇଏ ପିଆଜ କାଟିବାରେ ବ୍ୟସ୍ତ ରହିଲେଣି ବର୍ତ୍ତମାନ। ଆମର ଜ୍ୱାଇଁ ପୁଅ ଜଣେ ଦେଖନ୍ତୁ, ପାଣି ପ୍ୟାକିଂ କରିବାରେ ବ୍ୟସ୍ତ। ବର୍ଷା ପାଣି ନେଇକି ପିଇଲେ ହୁଅନ୍ତାନି? ହଁ, ବର୍ଷା ପାଣି ଟିକେ ପିଇଲେ ହୁଅନ୍ତାନି? ତା ସାଙ୍ଗରେ ଆମର ଭାଇନା ବର୍ତ୍ତମାନ ପୁରା ଓରିଏଣ୍ଟେଡ୍, ବର୍ଷା ଭିତରେ ମୁଁ ଟାଇମ୍ରେ ରୋଷେଇ ଦେବି। ବାଦଶାହ ଭାଇନା, ଯିଏ ଆମକୁ ପରିବା କଟାରୁ ଆରମ୍ଭ କରିକି ସବୁ କରିକି ଦେଇଛନ୍ତି। ଦେଖନ୍ତୁ, ସିଏ କହିବା କଥା ଯେଉଁ ଟାଇମ୍ରେ ଯେଉଁ ପରିବା ଦରକାର। ଆଉ ଆମର ଜଣେ ସହକାରୀ ରୋଷେଇଆ ଦେଖନ୍ତୁ, ଜଣେ ସହକାରୀ ରୋଷେଇଆ, ସିଏ ଘଣ୍ଟା ଘଣ୍ଟା ତାଙ୍କର ଡେରି କରୁନାହାନ୍ତି। ଏଭଳିଆ ରୋଷେଇ ଚାଲିଛି, ବର୍ଷା ବି ଚାଲିଛି। ହଁ, ଆମ ଗାଁର କିଛି ଭାଇ, ଦଦା, ବଡ଼ାପା ଏମାନେ ବି ସାହାଯ୍ୟ ସହଯୋଗ ଚଲେଇଛନ୍ତି। ଏପଟେ ଆଳୁ ବସ୍ତାରେ ଅଛି। ଏପଟେ ଜଣେ ଭାଇ ଦେଖ ଘାଣ୍ଟି ସିଏ ପକଉଛନ୍ତି। ଜାଣିପାରିଲାନି କୁଣିଆ ଲୋକ ବୋଲି। ତମେ ଏଟା ନଜର କରିବା କଥା ନା? ସିଏ କଣ ଜାଣିଛି?